ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। କୁସ୍ତିରେ 74 କିଲୋଗ୍ରାମ ଫ୍ରି ଷ୍ଟାଇଲିସ୍ ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ସୁଶୀଲ କୁମାର। ଲଗାତାର 3ଟି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଛିଣି ଭାରତକୁ ଗୌରବାନ୍ୱିତ କରିଛନ୍ତି ସୁଶୀଲ କୁମାର। ସୁଶୀଲ କୁମାର ଏହା ପୂର୍ବରୁ ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗ୍ଲାସ୍ଗୋରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗୋଲ୍ଡକୋଷ୍ଟରେ ରେସ୍ଲିଂରେ ସୁଶୀଲଙ୍କ ସ୍ୱର୍ଣ୍ଣ ପଦକ ଭାରତ ଏଯାଏ ପାଇଛି ମୋଟ 4ଟି ପଦକ। ଏଯାଏ ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ 14ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ, 9ଟି ବ୍ରୋଞ୍ଜ ପଦକ ସହ ମୋଟ 29ଟି ପଦକ ପାଇ ପଦକ ତାଲିକାର ତୃତୀୟ ସ୍ଥାନରେ ରହିଛି। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। କୁସ୍ତିରେ 74 କିଲୋଗ୍ରାମ ଫ୍ରି ଷ୍ଟାଇଲରେ ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ସୁଶୀଲ କୁମାର। ଲଗାତାର 3ଟି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିଣି ଭାରତକୁ ଗୌରବାନ୍ୱିତ କରିଛନ୍ତି ସୁଶୀଲ କୁମାର। ସୁଶୀଲ କୁମାର ଏହା ପୂର୍ବରୁ ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗ୍ଲାସ୍ଗୋରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗୋଲ୍ଡକୋଷ୍ଟରେ ରେସ୍ଲିଂରେ ସୁଶୀଲଙ୍କ ସ୍ୱର୍ଣ୍ଣ ପଦକ ଭାରତ ଏଯାଏ ପାଇଛି ମୋଟ 4ଟି ପଦକ। ଏଯାଏ ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ 14ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ, 9ଟି ବ୍ରୋଞ୍ଜ ପଦକ ସହ ମୋଟ 29ଟି ପଦକ ପାଇ ପଦକ ତାଲିକାର ତୃତୀୟ ସ୍ଥାନରେ ରହିଛି। ପୁଣିଥରେ କହି ରଖୁଛୁ, ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। କୁସ୍ତିରେ 74 କିଲୋଗ୍ରାମ ଫ୍ରି ଷ୍ଟାଇଲରେ ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ସୁଶୀଲ କୁମାର। ଲଗାତାର 3ଟି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିଣି ଭାରତକୁ ଗୌରବାନ୍ୱିତ କରିଛନ୍ତି ସୁଶୀଲ କୁମାର। ସୁଶୀଲ କୁମାର ଏହା ପୂର୍ବରୁ ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗ୍ଲାସ୍ଗୋରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗୋଲ୍ଡକୋଷ୍ଟ ରେସ୍ଲିଂରେ ସୁଶୀଲଙ୍କ ସ୍ୱର୍ଣ୍ଣ ପଦକ ଭାରତ ଏଯାଏ ମୋଟ 4ଟି ସ୍ୱର୍ଣ୍ଣ ପଦକ ପାଇଛି। ଏଯାଏ ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ସର୍ବମୋଟ 14ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ, 9ଟି ବ୍ରୋଞ୍ଜ ପଦକ ସହ ମୋଟ 29ଟି ପଦକ ପାଇ ପଦକ ତାଲିକାର ତୃତୀୟ ସ୍ଥାନରେ ରହିଛି।